Hello friends, good evening. Welcome to the Sahu family. ଆଜି ଚାଲନ୍ତୁ ମୁଁ କିଛି ବ୍ଲଗ୍ ଆଣିନି। ଆଜି ମୁଁ ଆଣିଛି ମେହେନ୍ଦି ଡିଜାଇନ୍, ଆପଣମାନେ ଦେଖିକରି ମଧ୍ୟ ଜାଣିସାରିଥିବିଣି। ଚାଲନ୍ତୁ ଆଜି ଆମେ ମେହେନ୍ଦି ଡିଜାଇନ୍ କିଛି ଦେଖିବା। ଦେଖନ୍ତୁ ଏହିପରି ବହୁତ ସୁନ୍ଦର ପକାଇଛି। ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ କେମିତି ହୋଇଛି ମେହେନ୍ଦି ଡିଜାଇନ୍ଟା। ଏହିପରି ପୁରା ଭିଡ଼ିଓ ମଧ୍ୟ ଦେଖନ୍ତୁ।